ସମସ୍ତ ପ୍ରକାର ଚର୍ମ ରୋଗରେ କିଛି ଖାଦ୍ୟପେୟ ବାରଣ ହୋଇଥାଏ। ସେଥିମଧ୍ୟରୁ ଅତ୍ୟଧିକ ମିଠା ଜାତୀୟ ଜିନିଷ ଖାଦ୍ୟ ବା କ୍ଷୀର ଜାତୀୟ ଜିନିଷ ଖାଦ୍ୟ, ଫାଷ୍ଟଫୁଡ଼୍ ବା ଅଏଲି ଫୁଡ଼୍ ଏସବୁକୁ ବାରଣ ହୋଇଥାଏ। ଏହା ଛଡ଼ା କେଉଁ ଖାଦ୍ୟ ଖାଇଲେ ଚର୍ମ ରୋଗର ବୃଦ୍ଧି ପାଉଛି ବା ଆଲର୍ଜି ଅଛି, କେଉଁ ଖାଦ୍ୟ ପ୍ରତି ଆଲର୍ଜି ଅଛି, ସେ ଖାଦ୍ୟକୁ ମଧ୍ୟ ବନ୍ଦ କରିବାକୁ ପଡ଼ିଥାଏ। ସୁସ୍ଥ ପରିବେଶ, ସୁସ୍ଥ ଖାଦ୍ୟ ଏବଂ ସୁସ୍ଥ ପାଣି ଚର୍ମ ରୋଗକୁ ପ୍ରିଭେଣ୍ଟିଭ୍ ରୂପେ କାମ କରିଥାଏ। ସେଥିପାଇଁ ସ୍ୱାସ୍ଥ୍ୟକର ପରିବେଶ ବା ପରିଷ୍କାର ପରିଚ୍ଛନ୍ନତା ରହିବା ଏ କ୍ଷେତ୍ରରେ ଚର୍ମ ରୋଗ ପ୍ରତିରୋଧ ହୋଇଥାଏ ଏବଂ ଚର୍ମ ରୋଗ ଭଲ କରିବାରେ ଏ ବହୁତ ପରିମାଣରେ ସାହାଯ୍ୟ କରିଥାଏ। ବିଶେଷ କରି ପରିଷ୍କାର ପରିଚ୍ଛନ୍ନ ପ୍ରତି ଦୃଷ୍ଟି ଦିଅନ୍ତୁ। ଖଟା, ବାସି ଜିନିଷ ବା ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ ନାହିଁ। ମିଠା ଜାତୀୟ ଜିନିଷ ଠାରୁ ଦୂରେଇ ରୁହନ୍ତୁ ବା କ୍ଷୀର ଜାତୀୟ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ।